ପାଲା ଗାୟନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖି ଆସିଥିବା ଗାୟକ ସମ୍ରାଟ ପ୍ରହଲ୍ଲାଦ ସାହୁ ଗାୟକ ସମ୍ରାଟ ପ୍ରହଲ୍ଲାଦ ସାହୁ ଆପଣମାନେ ଜାଣନ୍ତି, ବିଭିନ୍ନ ମଞ୍ଚରେ ସେ ନିଜର ସୁଲଳିତ କଣ୍ଠ ନିଃସୃତ ସଙ୍ଗୀତ ଗାୟନ ହେଉ, ମଧ୍ୟଯୁଗୀୟ ରୀତି ସାହିତ୍ୟର ସୁନ୍ଦର ପ୍ରସଙ୍ଗକୁ ଅତି ଚମତ୍କାର ଭାବରେ ଅବତାରଣା କରି ଜନମାନସକୁ ବିଶେଷ ଭାବରେ ପ୍ରଭାବିତ କରିଥିବା ମାନନୀୟ ଶ୍ରୀ ଗାୟକ ସମ୍ରାଟ ପ୍ରହଲ୍ଲାଦ ସାହୁଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆପଣମାନେ ମଧ୍ୟ ଜାଣନ୍ତି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନରେ ସେ ମଧ୍ୟ ବିଭୂଷିତ ହୋଇଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଯେତେବେଳେ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ବରେଣ୍ୟ ମନ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି ବର୍ଷୀୟାନ ଗାୟକ ସମ୍ରାଟ ପ୍ରହଲ୍ଲାଦ ସାହୁ ମହୋଦୟ। ଆଜି ଏକ ଅଦ୍ଭୁତ ସଂଯୋଗ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ପୁନର୍ବାର ଏ ମଞ୍ଚରେ ସମ୍ବର୍ଦ୍ଧିତ ହେଉଛନ୍ତି, ଗାୟନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଆଣି ଲୋକକଳା ପାଲା ସଂସ୍କୃତିକୁ ଉଦୀପ୍ତ ରଖି ତାକୁ ଅଧିକ ଲୋକାଭିମୁଖୀ କରିବାରେ ଯାହାଙ୍କର ବିଶେଷ ଅବଦାନ, ଗାୟକ ସମ୍ରାଟ ପ୍ରହଲ୍ଲାଦ ସାହୁ। ଆମେ ପ୍ରହଲ୍ଲାଦ ସାହୁ ମହୋଦୟଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ, ଉପସ୍ଥିତ ରହି ଚିନ୍ତା ଓ ଚେତନା ପ୍ରଦତ୍ତ ରାଷ୍ଟ୍ରୀୟ ସମ୍ମାନ ଗ୍ରହଣ କରିଥିବାରୁ। ଗାୟକ ସମ୍ରାଟ ପ୍ରହଲ୍ଲାଦ ସାହୁଙ୍କୁ ପୁଣି ଥରେ ପାଲା ଗାୟନ କ୍ଷେତ୍ରରେ ଅବଦାନ ପାଇଁ ଆମେ ସମ୍ମାନ ପ୍ରଦାନ କରି ଗୌରବାନ୍ୱିତ ହୋଇଛୁ।